ଭାଇ ଭଉଣୀମାନେ, ଆଜି ଗୋଟେ କାହାଣୀ ଶୁଣିବା। କାହାଣୀ ନାମ ହେଲା ବଉଳା ଗାଈ। ଶୁଣିବ ନା? କହିବି, ଶୁଣ। ଗୋଟିଏ ବଣ ଥିଲା। ସେ ବଣ ପାଖରେ ଗୋଟିଏ ଗାଁ ଥିଲା। ସେ ଗାଁରେ ବଉଳା ବୋଲି ଗୋଟିଏ ଗାଈ ରହୁଥିଲା। ସେ ଗାଈର ଗୋଟିଏ କୁନି ବାଛୁରୀ ଥିଲା। ସେ ବାଛୁରୀକି ସେ ପ୍ରତିଦିନ କ୍ଷୀର ଦେଇ ଗେଲ କରି ଯାଉଥିଲା, ବଣକୁ ଯାଉଥିଲା। ବଣରେ ଘାସ ଚରି ସନ୍ଧ୍ୟାବେଳକୁ ଫେରୁଥିଲା, ପୁଣି କ୍ଷୀର ଦେଇ ତାକୁ ଖୁସିରେ ରଖିଥିଲା। ଦିନେ କ'ଣ ହେଲା, ବଉଳା ଫେରିବା ସମୟରେ ସଞ୍ଜ ହୋଇଯାଇଥିଲା। ଚାରିଆଡ଼େ ଅନ୍ଧାରିଆ ଥିଲା। ସେହି ସମୟରେ ବଣ ଭିତରୁ ବାଘ ମାମୁଁ ବାହାରିଲା ଆଉ ତାଙ୍କୁ କହିଲା, "ବଉଳା, ତତେ ଆଜି ମୁଁ ଖାଇବି।" ବଉଳା ସାଙ୍ଗେ ସାଙ୍ଗେ ଡରିଗଲା। କହିଲା, "ମତେ ଖାଅ ନାହିଁ, ଖାଅ ନାହିଁ। ମୋର ଗୋଟେ ଛୋଟ କୁନି ବାଛୁରୀ ଅଛି ଘରେ। ସେ ଭୋକରେ ଥିବ, କାନ୍ଦୁଥିବ ଭୋକରେ। ମୁଁ ତାକୁ କ୍ଷୀର ଦେଇ ଆସିଲେ ତମେ ମତେ ଖାଇବ।" "ତୁ ସତ କହୁଛୁ?" "ହଁ।" "ନା ନା, ତୁ ମିଛ କହୁଥିବୁ। ତତେ ମୁଁ ଛାଡ଼ିବି ନାହିଁ।" "ନା, ମୋତେ ଛାଡ଼ିଦିଅ, ମୁଁ ନିଶ୍ଚୟ ଆସିବି, ମୁଁ ସତ କହୁଛି।" "ହେଲେ ଯା।" ସାଙ୍ଗେ ସାଙ୍ଗେ ଗଲା ଗାଈ ଯାଇ, ବଉଳା ଗାଈ ଯାଇ ତା ଛୁଆ, ଟିକି ଛୁଆକୁ କ୍ଷୀର ଦେଲା ଆଉ ବେଶୀ ଗେଲ କଲା। ଆଉ ଥରେ ବଣକୁ ଫେରିଲା। ବାଘ ମାମୁଁ ଅପେକ୍ଷାରେ ଥିଲା। ମନେ ମନେ ଭାବୁଥିଲା, ବଉଳା ଗାଈ ଆସିବ କି ନାହିଁ, ମିଛ କହିଛି କି କ'ଣ ବୋଲି ଭାବୁଥିଲା। ଏହି ସମୟରେ ବଉଳା ଗାଈ ଆସିଲା। ବଉଳା ଗାଈକୁ ଦେଖି ବାଘ ମାମୁଁ ଖୁସି ହେଇଗଲା। କହିଲା, "ତୁମେ ତ ସତ କଥା କହିଛ। ଆସିବି ବୋଲି କହିଥିଲ, ସତ ସତ ଆସିଲ। ତେଣୁ ତମକୁ ମୁଁ ଆଜି ଆଉ ଖାଇବି ନାହିଁ।" ବଉଳା ଗାଈର ମନ ବହୁତ ଖୁସି। ସେ ଘରକୁ ଚାଲିଗଲା। ବଉଳା ଗାଈ ସତ କଥା କହିଥିବାରୁ ବାଘ ମାମୁଁ ତାକୁ ଖାଇଲା ନାହିଁ। ଆଉ ଆମେ ସବୁବେଳେ ସତ କଥା କହିଲେ ଆମକୁ ସମସ୍ତେ ଭଲ ପାଇବେ।